ଖାଇବାକୁ ଦେଇଛି ଦେଖନ୍ତୁ, ଗଜା ସୋଲା, ଗଜା ମୁଗ, ଆଉ ତା ଦେହରେ ଅଙ୍ଗୁର ବି ଦିଆହେଇଛି, ଆଉ ଫଳ ଦିଆହେବ ତିନିଟା ବେଳକୁ, ନାଇଁ କି? ବର୍ତ୍ତମାନ ଲୋପାମନ୍ଦ୍ରା ତାକୁ ବାହାରୁ, ଲୋପାମନ୍ଦ୍ରା ତାକୁ କ'ଣ କରିବେ ନା ହାତରେ ଖୁଆଇବେ ବୋଲି, ସେଥିପାଇଁ ତାକୁ ଛାଡ଼ିବେ ପଦାରେ ଆସି, ତାକୁ ଧରିବାକୁ ପୁଣି ପ୍ରୋବ୍ଲେମ୍ ହେବ ଆଉ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ରହିଲେ ଆହୁରି ସୁନ୍ଦର ହେଇଯିବ ଖାଇକି ଆଉ। ଆମର ଅଛନ୍ତି ସେମାନେ ଅଣ୍ଡା ଦେଇ ଛୁଆ କରନ୍ତି ବହୁତ ଶୀଘ୍ର, ତାକୁ ଘର ବି ଦିଆ ପୁରା ଧାଡ଼ି ହିଁ ବହୁତ ସାରା ଫିଞ୍ଚେସ୍, ଆଉ ସେଠି ବି ବଜିଜ୍ ମାନେ ବସିଛନ୍ତି, ଆଉ ଏଠି ବି ମାଠିଆ ଟଙ୍ଗା ହେଇଛି, ଦୁଇ ତିନିଟା ସେମାନଙ୍କର ବସିବାରେ କୌଣସି ପ୍ରୋବ୍ଲେମ୍ ଯେମିତି ନ ହଉ। ଆହୁରି ବହୁତ ସାରା ଚଢ଼େଇ ଜନ୍ମ ହେଲେ ବଜାଇଛି, ସବୁ ଜିନିଷ କଟା ସଜାଇଛି, ସେ ଗୋଳେଇ ଦେଇଦେବ ତମର ଜିନିଷ ଖିବା ଦେଇକି ଖାଇଲେ ଆରମ୍ଭ କରିସାରିଲେଣି, ସେଥିଲାଗି ଫ୍ରୁଟ୍ସ ହେଉଛି ପ୍ରିୟ ନାଇଁ, ସେଥିଲାଗି ଫ୍ରୁଟ୍ସ ଖାଇବା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆୱାର ବ୍ଲଗ୍, ଆଉ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ବହୁତ ଭଲରେ ଥିବେ, କାରଣ ଆମେ ବହୁତ ଖୁସି ଅଛୁ, କାରଣ ସୋନାକୁ କାଲି ଆମେ ଆଣିଥିଲୁ, ଆପଣମାନେ ଦେଖିଛେ ଦେଖିଛନ୍ତି, ଆଉ ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ଲୋପାମୁଦ୍ରା ତାକୁ ଘରକୁ ଆଣିଛନ୍ତି ଆଜି ଛାଡ଼ିବା ପାଇଁ, ଆଉ ତାର ଫ୍ରୁଟ୍ସ ତାକୁ ଖାଇବାକୁ କ'ଣ ଦିଆହେଉଛି, ତାକୁ ଫ୍ରୁଟ୍ସ ଦିଆହେଉଛି, ତାକୁ ଗଜା ସୋଲା, ଗଜା ମୁଗ, ଆଉ ଭେଜିଟେବୁଲ୍ସ ଦିଆହେଉଛି, ଆଉ କିଛି ବି ଦିଆହେଉନି, ଭିଟାମିନ୍ ଜିନିଷ ସବୁ ଜଣଙ୍କ ଜିନିଷ ସେ ଖାଉଛି ଆଉ, ନାଇଁ କି? ତ ତାକୁ ଆମେ ଆଣିଛୁ ବର୍ତ୍ତମାନ, ଛାଡ଼ିବୁ ପଦାରେ, ମାନେ ଏଇ ଘର ଭିତରେ ଛାଡ଼ିବୁ, ଦେଖିବା ସେ କୁଆଡ଼େ ଯାଉଛି, ହଁ ଝରକାଟା ଦେଇଦେବୁ, ତାପରେ ଛାଡ଼ିବୁ। ଏଇ ଦେଖିପାରୁଥିବେ ସେ ଏଇଠି ବସିଛି, ଆଉ ତାକୁ ଖାଇବାକୁ ଦେଇ ଦେଖନ୍ତୁ, ଗଜା ସୋଲା, ଗଜା ମୁଗ, ଆଉ ତା ଦେହରେ ଅଙ୍ଗୁର ବି ଦିଆହେଇଛି, ଆଉ ଫଳ ଦିଆହେବ ତିନିଟା ବେଳକୁ, ନାଇଁ କି? ବର୍ତ୍ତମାନ ଲୋପାମନ୍ଦ୍ର ତାକୁ କେଉଁ ଚାବି ଦେଖିପାରୁଥିବେ, ତାକୁ ଆମେ ବଡ଼ କେଜ୍କୁ ସିଫ୍ଟ କରିଦେଇଛୁ କାଲି, କାରଣ ସେ ଛୋଟ ଜାଗାରେ ତାକୁ ଟିକେ ରହିବାକୁ ପ୍ରୋବ୍ଲେମ୍ ହେଲା ନା, ତ ସେଥିଲାଗି ଆମେ ବଡ଼ କେଜ୍କୁ ତାକୁ ନେଇ ଆସିଛୁ। ଆଉ ସେ ଖାଇଛି ଅଳ୍ପ, ଆଉ ସେ ଏତେ ଚାଲାକ ସେ ଦେଖିପାରୁଥିବେ, କ୍ୟାମେରା ପଡ଼ ପଡ଼ୁ ପଳେଇ ଯାଉଛି ବାହାରୁ, ଲୋପାମନ୍ଦ୍ର ତାକୁ କ'ଣ କରିବେ ନା ହାତରେ ଖୁଆଇବେ ବୋଲି, ସେଥିପାଇଁ ତାକୁ ଛାଡ଼ିବେ ପଦାରେ ଆସି, ତାକୁ ଧରିବାକୁ ପୁଣି ପ୍ରୋବ୍ଲେମ୍ ହେବ ଆଉ। କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ରହିଲେ ଆହୁରି ସୁନ୍ଦର ହେଇଯିବ ଖାଇକି ଆଉ। ତ ବର୍ତ୍ତମାନ ତାକୁ ଛାଡ଼ିବାର ପାଳି, ତ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ତାକୁ ବର୍ତ୍ତମାନ ଛଡ଼ା ହେବ ଏଇ ରୁମ୍ରେ, ଆଉ ସେ କୁଆଡ଼େ ଯାଉଛି ଦେଖିବା, ବାହାରେ ସେ ଏତେ ସହଜରେ କ'ଣ ଆସିବ, ଦେଖିବା ଯାଉନୁ ବାହାରକୁ, ଦେଖିପାରୁଥିବେ ସେ ଯାଉନି, ପଦାକୁ ବାଟ ଖୋଲା ହେଇଛି କବାଟ, କିନ୍ତୁ ସେ ଯାଉନି ପଦାକୁ, ଯିବାକୁ ତାକୁ ମାନେ ବାହାରକୁ ଯିବନି କୁଆଡ଼େ, ଛାଡ଼ିଦେଲେ ବି ଯିବନି, କିନ୍ତୁ ଆମର ଭରସା ପଡ଼ୁନି, କାଳେ ପଳେଇଛୁ ଉଡ଼ିଆଡ଼ି, କିନ୍ତୁ ଦେଖିପାରୁଥିବେ କବାଟ ଖୋଲା ଅଛି, କବାଟ ଦୁଆର ମୁଁ ଯାଉଛି, କିନ୍ତୁ ବାହାରକୁ ପଦାକୁ ରିକ୍ସ ଅଛି, କିଛି ଭାବିକି ଯାଉନାହିଁ, କ'ଣ ଭାବୁ, କେହି ନେବେନି କୁଆଡ଼େ, ଯା ତାକୁ ଆଣିଛୁ ଆମେ ପଦାରେ ଟିକେ ଛାଡ଼ିବୁ, ସେ କିନ୍ତୁ ଆରେ ଯାଉନି ଆଉ କ'ଣ କରିବ, ସେ ଦୁଆର ମୁଁ ତ ବାଟ ଦେଖୁଛି ଯାଉନି ଆଉ କ'ଣ କରିବ, କବାଟ ଖୋଲା ଅଛି ତଥାପି ଯାଉନି ଆଉ କ'ଣ କରିବ, ଡରୁଛି ଫ୍ରେଣ୍ଡଲି ଟିକେ ନୁହେଁ ଆଉ, ଖାଇବାକୁ ହାତରେ ଦେଲେ ଫଳ ଫଳ ସେ ଯିବ ଗଲା, ତାଟିଆ ନେଲାଠୁ ଗଲା, ଦେଖିପାରୁଛି ପଦାରେ ଯାଇ ବସିଛି, ଫାଇନାଲି ସେ ପଳେଇ ଆସିଲା ପଦାକୁ, ହେଇ ଦେଖିପାରୁଥିବେ ତାକୁ ଭଲସେ ଦେଖନ୍ତୁ, କାରଣ ଏଥିରେ ଆପଣ ଦେଖିପାରୁନଥିବେ, ଏଥିରେ ଦେଖିବେ ହେଇ ସେ କୁଆଡ଼େ ବୁଲୁଛି, ବୁଲୁ ଦେଖିବା ଆସି କୁଆଡ଼େ ଯାଉଛି, ସେଠି ସିଆଡ଼େ କୁଆଡ଼େ ଯାଉଛୁ, ହେଇ ଦେଖିପାରୁଥିବେ କୁଆଡ଼େ ଯାଉଛି, ସେ ବୁଲୁଛି ଆଉ ସିଆଡ଼େ, ତାପରେ ଖାଇବା ପୁରେଇ ଦେଲେ ସେ ଅଟୋମେଟିକ୍ ପଶିଯିବ, ଦେଖିପାରୁଥିବେ ସେ ଉଡ଼ିକି ଯାଇ କୁଆଡ଼େ ବସିଗଲା, ହେଇ ପ୍ରଥମେ ଚାଲିଲା ତାପରେ ଉଡ଼ିଲା, କାନ୍ଥରେ ବସିଛି, ପଳେଇ ତାକୁ ତ ସେଠି ଛଡ଼ା ହେଇଛି, ବର୍ତ୍ତମାନ ଟିକେ ଯିବା ଆମ ଆଭାରି ଆଡ଼େ ବୁଲି ଆସିବା, ମାନେ ବାର୍ଡସ୍ କଲୋନୀ ଯୋଉଠି ସେଠି ଟିକେ ବୁଲି ଆସିବା, ତାକୁ ଛାଡ଼ି ଦେଇଛି ଏଇଠି, ସେ କ'ଣ କରୁଛୁ କରୁ, ତା ଖାଦ୍ୟ ପୁରେଇ ଦେଲେ ଅଟୋମେଟିକ ସେ ପଶିଯିବ ମତେ ଲାଗୁଛି, କିନ୍ତୁ ଆମେ ଦେଖିବା ଆମ ବଜିଜ୍ ମାନେ ଫିଞ୍ଚେସ୍ ବି ଆଜି ଦୁଇଟା ଆମକୁ ଜଣେ ଦେଇଛନ୍ତି, ସେଇ ହ୍ୱାଇଟ୍ ଫିଞ୍ଚେସ୍ ଆଉ ଏଇ ଫିଞ୍ଚେସ୍, ମୁଁ ଆପଣଙ୍କୁ କହିବାକୁ ମନେ ଥିଲା, ଆଉ ଭିଡ଼ିଓ ବି ବନେଇନି, ତ ଦୁଇଟା ଫିଞ୍ଚେସ୍ କାଲି ଦୁଇଟା ଫିଞ୍ଚେସ୍ କିଣିକି ଆଣିଥିଲି, ପୁଣି ଆଜି ଆଉ ଦୁଇଟା ଫିଞ୍ଚେସ୍ ନୁହେଁ ଆସିଛନ୍ତି, ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି, ତ ବର୍ତ୍ତମାନ ମୁଁ ପଳେଇ ଆସିଛି କଲୋନୀ ଭିତରକୁ, ଦେଖିପାରିବେ କଲୋନୀ ଭିତରକୁ ନୁହେଁ, ଏଇଠିକି ପଳେଇ ଆସିଛି, ତ ସେମାନେ ସମସ୍ତେ ଖେଳୁଛନ୍ତି, ଆଉ ଏଠି ଦେଖିପାରୁଥିବେ ସମସ୍ତେ ବ୍ରିଡ଼ିଂ ପେୟାର ଅଛନ୍ତି, ହେଇ ହ୍ୱାଇଟ୍ ଆଉ ତଳିକି ସମସ୍ତେ ଅଛନ୍ତି, ଆଉ କାଲି କିନ୍ତୁ ଆମେ ଗୋଟେ ବାର୍ଡ଼କୁ ସିଫ୍ଟ କରୁଛୁ ଆଣିଥିଲୁ, ଦେଖିପାରୁଥିବେ ହେଇ ଏ ଦୁଇଟା ଗ୍ରୀନ୍କୁ ବ୍ଲୁକୁ, ଯେଉଁ ବ୍ଲୁ ପଞ୍ଜୁରୀ ନଥିଲେ ତାଙ୍କୁ ସିଫ୍ଟ କରାହେଇଛି, କାରଣ ହେଉଛି ସେଥିରେ ଆମ ସୁନା ରହିବ ବୋଲି, ସେଥିପାଇଁ ଆଙ୍କୁ କଢ଼ା ହେଲା, ଆଙ୍କୁ ଏଠିକି ନିଆହେଲା ଛୋଟ ପଞ୍ଜୁରୀ କି ତାଙ୍କୁ ସେଥିରେ ନିଆହେଲା, ତ ଇଏ ବର୍ତ୍ତମାନ ତିନିଟା ଛୁଆ ଦେଇଛି ଏଇଠି ଥାଉ, ଆଉ ତାଙ୍କୁ ମୁଗ ବି ଦିଆଯିବ, ତେଣୁ ଚାଲନ୍ତୁ ଆମେ କଲୋନୀ ଭିତରକୁ ଯିବା, ବ୍ୟାଟ୍ସମ୍ୟାନଙ୍କୁ ଟିକେ କ୍ଲୋଜ୍ରେ ଦେଖିବା କ'ଣ କରୁଛନ୍ତି ସେମାନେ, ମୁଁ ଆଜି ବି ଡାଳ ଫାଳ ସବୁ ପ୍ରତିକି ମାନେ ଲଗେଇ ଦେଇଛି, ଆଉ ଚାଲନ୍ତୁ ଯିବା ଭିତରକୁ ଦେଖିବା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ମୁଁ ପଳେଇ ଆସିଲି କଲୋନୀ ଭିତରକୁ, ଆଉ ଆପଣମାନେ ମୁଁ କହୁଥିଲେ ଯେ ଗୋଟେ କଥା ଯେ କ'ଣ ନା, ଆମକୁ ଫିଞ୍ଚେସ୍ ଦୁଇ ଜଣ ମାନେ ଦୁଇଟା ଫିଞ୍ଚେସ୍ ଆଜି ଦେଇଛନ୍ତି, ଜଣେ ରଖିଥିଲେ ଦୁଇଟା ଫିଞ୍ଚେସ୍, ତ
ତାଙ୍କ ରଖିବାକୁ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିନି, କିନ୍ତୁ ସିଏ ଫିଞ୍ଚେସ୍ ଦୁଇଟା ଦେଇଦେଲେ। ତ ପଇସା ପତ୍ର କିଛି ନେଇନାହାନ୍ତି, ସେମିତି ଦେଇଦେଲେ କହିଲେ କାରଣ ଆମେ ଦାନା ଦେଇପାରୁନୁ ରଖିଛୁନୁ। ମୁଁ ଆପଣମାନଙ୍କୁ ଆଗେ ଫିଞ୍ଚେସ୍ ମାନଙ୍କୁ ଦେଖାଉଛି। ଯେହେତୁ ଦେଖିପାରିବେ ଆମ ପାଖରୁ ଦୁଇଟା ଜେବ୍ରା ଫିଞ୍ଚ ଦେଲେ, ଗୋଟେ ବେଙ୍ଗଲ ଥିଲା, କିନ୍ତୁ ଆମେ କାଲି ଦୁଇଟା ଆଣିଥିଲୁ, ଗୋଟେ ହ୍ୱାଇଟ୍ ଆଉ ଗୋଟେ ଜେବ୍ରା ହ୍ୱାଇଟ୍ ମିଶା, କିନ୍ତୁ ସିଏ ଦେଇଛନ୍ତି ଗୋଟେ ହ୍ୱାଇଟ୍ ଆଉ ହ୍ୱାଇଟ୍ ଜେବ୍ରା ମିଶା। ଏହି ଦେଖିପାରିବେ ଆମର ତ ଥିଲା ଗୋଟିଏ ମାନେ ହ୍ୱାଇଟ୍ ଫିଞ୍ଚ, କିନ୍ତୁ ଦେଖନ୍ତୁ ଦୁଇଟା ହ୍ୱାଇଟ୍ ଫିଞ୍ଚ ସେ ଅଛନ୍ତି। ଆଉ ଥିଲା ଆମର ଜେବ୍ରା ମିକ୍ସ, ଗୋଟେ ଥିଲା ଜେବ୍ରା ହ୍ୱାଇଟ୍ ମିକ୍ସ, କିନ୍ତୁ ଏଠି ଦେଖନ୍ତୁ ଏଠି ଗୋଟେ ବସିଛି ଆଉ ଏଠି ଗୋଟେ ବସିଛି। ସମୁଦାୟ ଅଛନ୍ତି ଚାରି, ଆଗରୁ ଥିଲେ ଦୁଇ, ଛଅ, ଏକ, ସାତଟା ବେଙ୍ଗଲ ଫିଞ୍ଚ ଥିଲା ଗୋଟେ, ହେଲେ ବର୍ତ୍ତମାନ ଆମର ଫିଞ୍ଚେସ୍ ହେଇଗଲେ ସାତଟା। ଆଉ କେତେ ସୁନ୍ଦର ଲାଗୁଛନ୍ତି ଫିଞ୍ଚେସ୍ ମାନେ ଦେଖନ୍ତୁ, ଏଇ ଯେଉଁ ଦୁଇଟା ବସିଛନ୍ତି, ଏ ଜେବ୍ରା ହ୍ୱାଇଟ୍ ମିଶା ଆଉ ହ୍ୱାଇଟ୍ ବି ଦୁଇଟା ଆମର ଅଛନ୍ତି। ସେମାନେ ଅଣ୍ଡା ଦେଇ ଛୁଆ କରନ୍ତି ବହୁତ ଶୀଘ୍ର, ତାଙ୍କୁ ଘର ବି ଦିଆହେଇଛି ଆଉ ଏଠି ମାଠିଆ ବି ଦିଆହେଇଛି, ସେ କେବେ ଦେବେ କେଜାଣି ଛୁଆ। କିନ୍ତୁ ଦେଖିପାରିବେ ଧାଡ଼ି ସମସ୍ତେ ବସିଛନ୍ତି, ଧାଡ଼ି ସମସ୍ତେ ବସିଛନ୍ତି, ହ୍ୱାଇଟ୍ ଦୁଇଟା ଯାଇ ପାଖାପାଖି ତାଙ୍କର ବସିଛନ୍ତି। ଆଉ ହ୍ୱାଇଟ୍ ଜେବ୍ରାଟା ବହୁତ ସୁନ୍ଦର ଲାଗୁଛନ୍ତି, ସେ ଦୁଇଟା ହ୍ୱାଇଟ୍ ଜେବ୍ରା ଅଛନ୍ତି, ଆଜି ଯେଉଁ ଦୁଇଟା ଦିଆହେଇଛି ଦେଇଛନ୍ତି ସିଏ। ଆମ ବଜିଶ ମାନେ ଦେଖନ୍ତୁ ସମସ୍ତେ ଉପରେ ବସିଛନ୍ତି ଡାଳରେ, ଯେମିତି ଆଜି ଡାଳଟା ଲଗାହେଇଛି ଏଠୁ ଏପର୍ଯ୍ୟନ୍ତ ପୁରା। ତ ଡାଳ ଲଗାଇଲେ ଏଥିପାଇଁ ଯେ ସେମାନେ ଟିକିଏ ଖେଳିବାକୁ ତାଙ୍କୁ ସୁବିଧା ହେବ, ତା'ପରେ ତାଙ୍କର ଡାଳରେ ବସିଲେ ଏକ୍ସରସାଇଜ୍ ହେବ। ଆଖୁ ଦେଖିପାରୁଥିବେ ଏଠି ଆମର ଛଡ଼ା ହେଇଯାଇଛି, କିନ୍ତୁ ଛାଡ଼ୁ ଛାଡ଼ୁ ସିଏ ଆସି ମାଠିଆ ଭିତରେ ପଶିଗଲା। ଏଇଟା ହେଉଛି ତା'ର ମେଲ୍ ପାର୍ଟନର୍, ସେଥିପାଇଁ ସିଏ ଆସି ଏଠି ବସିଛି ଆଉ ସେଠି ଆଉ ସମସ୍ତେ ବସିଛନ୍ତି ଚାରିଜଣ, ପୁରା ଧାଡ଼ି ହିଁ ସମସ୍ତେ ବସିଛନ୍ତି। ବସିଛ କେତେ ଧାଡ଼ି ବସିଛନ୍ତି ଆପଣ ଦେଖିବେ, ସେ ଡାଳରେ ଯେମିତି ଜଙ୍ଗଲରେ ବସିଲା ଭଳିଆ ବସିଛନ୍ତି। ଏଇଠି ଦେଖିପାରୁଥିବେ ପଛକୁ ବେକ କରି ବସିଛି, ଆଉ ଦେହ ଟିକିଏ ଅସୁସ୍ଥ ଅଛି ମୋତେ ଲାଗୁଛି, କାରଣ ତା'ର ପର ଉଠିଗଲାଣି, କିନ୍ତୁ ଲୁଜ୍ ମୋସନ୍ ଦିଆଯିବ ପାଣିରେ ବର୍ତ୍ତମାନ, ମୁଁ ତାଙ୍କୁ ଲୁଜ୍ ମୋସନ୍ ଦେଇଦିଏ, କାରଣ ବାହାରେ ଏଠି ମୋତେ ଲାଗୁଛି ଟିକିଏ ଥଣ୍ଡା ଲାଗୁଛି, କାରଣ କଭର୍ ନାହିଁ ନା ଚାରିପଟ, ସେଥିପାଇଁ ଟିକିଏ ଥଣ୍ଡା ବୋଧେ ତାଙ୍କୁ ଲାଗୁଛି ମୁଁ ଭାବୁଛି। ଇଏ କିନ୍ତୁ ଦେଖିବେ ଏଠି ଗୁମ୍ ମାରି ସମସ୍ତେ ବସିଛନ୍ତି ଚୁପଚାପ, ନା ସମସ୍ତେ ଗୁମ୍ ହେଇ ବସିଛନ୍ତି। ଆପଣମାନେ ତ ଦେଖୁଛନ୍ତି ଆମ କଲୋନୀ କେତେ ସୁନ୍ଦର ଲାଗୁଛି, ଆଉ ସେଥିପାଇଁ ମୁଁ ଏଇ ଯେଉଁ ଡାଳଟା ଲଗାଇ ଦେଇଛି। ଆଉ ଫିଞ୍ଚେସ୍ ବହୁତ ସାରା ହେଇଗଲେ, ଆମର ବହୁତ କମ୍ ଫିଞ୍ଚେସ୍ ଥିଲେ, କିନ୍ତୁ ଏବେ ବହୁତ ସାରା ଫିଞ୍ଚେସ୍ ହେଇଗଲେ, ବହୁତ ସାରା ଫିଞ୍ଚେସ୍। ଆଉ ସେଠି ବି ବଜିଜ୍ ମାନେ ବସିଛନ୍ତି, ଆଉ ଏଠି ବି ମାଠିଆ ଟଙ୍ଗା ହେଇଛି, ଦୁଇ ତିନିଟା ମାଠିଆ, ମାଠିଆ ଆହୁରି ଆସିବ। କିନ୍ତୁ କଲୋନୀ କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚିତ କୁହନ୍ତୁ, ଆଉ ଡାଳ ହରିଆ ବି ଲଗାଇ ସେମାନଙ୍କର ବସିବାରେ କୌଣସି ପ୍ରୋବ୍ଲେମ୍ ଯେମିତି ନ ହଉ, ଆହୁରି ବହୁତ ସାରା ଚଢ଼େଇ ଜନ୍ମ ହେଲେ ବସିବେ। ଏଠି ଦେଖିବେ ଖାଇବା ପାଇଁ ଦାନା ଥୁଆ ହେଇଛି, ଆଉ ଏଠି ପାଣି ଥୁଆ ହେଇଛି, ଆଉ ଏଠି କ୍ୟାଲସିୟମ୍ ବି ଥୁଆ ହେଇଛି, ଆଉ ତାଙ୍କୁ ସୋଲା ମୁଗ ଦିଆଯାଇଥିଲା, ସୋଲା ମୁଗ ବି ଖାଇସାରିଲେଣି, ଖୁଣ୍ଟିକି ଖାଇଛନ୍ତି ଅଳ୍ପ। ଆଉ ଫିଞ୍ଚେସ୍ ମାନେ ବି ତାଙ୍କର ଟୋଟାଲି କଲୋନୀ ପୁରା କରିସାରିଲେଣି, ବହୁତ ସାରା ଫିଞ୍ଚେସ୍ ବି ଦେଖିବାକୁ ମିଳିବାକୁ, କାରଣ ସେମାନେ ବି ଅଣ୍ଡା ଦେବେ, କାରଣ ଆମର ଅଲରେଡ଼ି ବହୁତ ସାରା ଫିଞ୍ଚେସ୍ ଆମେ ନେଇ ଆସିଛୁ, ଆଉ ଆଣିବାର ନାହିଁ, ଯାହା ସେ ଅଣ୍ଡା ଦେଇକି ଛୁଆ କରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି ସାଢ଼େ ଗୋଟେ, ଖାଇବାର ବ୍ଲଗ୍ ତ ବନା ହେଇନଥିଲା ବହୁତ ଦିନ ହେଲା, କିନ୍ତୁ ମୁଁ ଏବେ ବନେଇ ଦେଉଛି ଖାଇବାରେ। ବାପା ବୋଉ ତ ନାହାନ୍ତି, ସେଥିଲାଗି ରୋଷେଇବାସ ଲୋକମାନେ କିଛି ବି କରିନାହାନ୍ତି, ଖାଲି ପଖାଳ କରିଦେଇଛନ୍ତି। ଆଉ ମୁଁ ସାଲେପୁର ଯାଇଥିଲି ବର୍ତ୍ତମାନ, ମୁଁ ଗୋଟେ ଛତୁ ପ୍ୟାକେଟ୍ ଧରି ପଳାଇଲି, ମାନେ ଛତୁ ପ୍ୟାକେଟ୍ ମାନେ ହୋଟେଲରୁ ଯାଇ ଛତୁ ନେଇ ଆସିଲି। ତ ଛତୁଟା ବର୍ତ୍ତମାନ ଲୋକମାନେ ଖୋଲୁଛନ୍ତି, ଆଉ ଆମର ବି ହେଇଛି ବହୁତ ସାରା ଆଇଟମ୍, ମୁଁ ଆଗେ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖିପାରୁଥିବେ ଛତୁ ଲୋକମାନେ ଉଜାଡ଼ୁଛନ୍ତି, କ'ଣ ଜାଗା ହେଲାନି ଗୋଟେ, ଦେଖିପାରୁଥିବେ ଛତୁର ପ୍ରାଇସ୍ଟା ଥିଲା ଶହେ ଟଙ୍କା, ଶହେ ଟଙ୍କାରେ ସେଥିରେ ପୁରା ଜାଗା ହେଉନି, ଦୁଇଟା ଜାଗା ଖାଇଗଲା ନାଇଁ, ଦୁଇଟା ପ୍ଲେଟ୍ରେ ପ୍ଲେଟ୍ ଗୋଟେରେ ଅଳ୍ପ, ଆଉ ଗୋଟେ ପୁରା ପ୍ଲେଟ୍ ଫୁଲ୍ ହେଇଗଲା। ଆଉ ଯେ ବ୍ୟାଗ୍ଟା ବି ଦେଇଥିଲା, ଦେଖନ୍ତୁ ଆମର ବର୍ତ୍ତମାନ ପାଇଁ ଖାଇବା ରେଡ଼ି। ତ ଏଇଟା ହେଉଛି ପଖାଳ, ଏଇଟା ହେଉଛି ପାଣି କଖାରୁ ତରକାରୀ, ଏଇଟା ହେଉଛି ପକୁଡ଼ି ଲୋପାମୁଦ୍ରା କରିଛନ୍ତି, ଏଇଟା ହେଉଛି ଆମ ବାରି ଛତୁ ଭଜାଇଛି, ଏଇଟା ହେଉଛି ଦୋକାନ ଛତୁ, ଏଇଟା ହେଉଛି କଖାରୁ ଫୁଲ ତରକାରୀ, ଆଉ ଏଇଟା ହେଉଛି ପକୁଡ଼ି ପିଆଜ ପକାଇ, ଆଉ ଏଇଟା ଛତୁ ଭଜା, ମାନେ ବାରି ଛତୁ, ଏଇଟା ହେଉଛି ଛତୁ ତରକାରୀ। ତ ଆପଣମାନେ ଦେଖିଲେ ଆଉ ଇଏ ହେଉଛନ୍ତି ଲୋପାମୁଦ୍ରା, ଯିଏକି ଖାଇବେ ଆଗେ, ତ ଆଉ ଜମା ବି ଡେରି କରିବେନି ଏସବୁ ଆଇଟମ୍ ଖାଇବା ପାଇଁ। ମୁଁ ଆଜି ଖାଇକି ବି ଦେଖିବା ଟେଷ୍ଟଟା କେମିତିଆ ହେଇଛି ହୋଟେଲର, କାରଣ ହୋଟେଲ ମୁଁ ଯାଇ ଗୋଟେ ଭଲ ସ୍ପେଶିଆଲ ହୋଟେଲରୁ ନେଇକି ଆଇଲି, କାରଣ ଖାଇବି ଯଦି ପଇସା ଖର୍ଚ୍ଚ ହେଉଛି, ତ ଭଲ ହୋଟେଲରୁ ନେଇକି ନ ଆଇଲେ। ତ ଲୋପାମୁଦ୍ରା ଯାଇଛନ୍ତି ଖାଲି ହାତ ଦେହକୁ, ହାତ ଦେଇ ଆଇଲା ପରେ ଆମେ ଖାଇବାଟା ଷ୍ଟାର୍ଟ କରିବୁ, ଖାଇକି ଟେଷ୍ଟଟା କରିବା କେମିତିଆ, ମାନେ ଆଜି ଖାଇବାର ଛତୁଟା କେମିତିଆ କ'ଣ ହେଇଛି ଟିକିଏ ଚାଖିଦେବା ଆଉ, ଖାଲି ଲୋପାମୁଦ୍ରାକୁ ଅପେକ୍ଷା। ଆଉ ଆମର ଯେଉଁ ସୋନାକୁ ଦିଆହେଇଛି ଖାଇବା ପାଇଁ ସକାଳୁ, କ'ଣ ନା ମୁଗ ସୋଲା ଦିଆହେଇଥିଲା, ଆପଣମାନେ ତ ଦେଖିଛନ୍ତି। ଆଉ ଏବେ କିନ୍ତୁ ମୁଁ ଖାଇସାରିଲା ପରେ ତାକୁ ଟିକିଏ ତୁଳସୀ ପତ୍ର ଦେଖିବା, ତୁଳସୀ ପତ୍ର ସେ ଖାଉଛି ନା କାହିଁ। ଆଉ ତା'ପରେ ଆମେ ତା ପାଇଁ ଫ୍ରୁଟ୍ସ ଆଣିଛୁ, ଭେଜିଟେବୁଲ ବି ବହୁତ ସାରା ଆଣିଛୁ, ତାକୁ ଦିଆହେବ, ଦୁଇ ଥର ତାକୁ ଖାଇବାକୁ ଦେବୁ, ସକାଳ ଥର ଦେବୁ, ଆଉ ଥର ତିନିଟା ବେଳକୁ ଦେବୁ, କାରଣ ତା ଧ୍ୟାନ ରଖିବା ଜରୁରୀ, ସେ କେମିତି ଭଲରେ ରହୁ। ବାସ୍ ତା'ର ଗୋଟେ ମେଲ୍ ପାର୍ଟନର୍ ଆଉ କିଛି ଦିନ ପରେ ଆସିବ, ତାକୁ ଗୋଟେ ବ୍ରିଡ଼ିଂ କଲୋନୀ ଦିଆହେବ, ପୁରା ବଡ଼କିନା କରାହେଇକି ତାକୁ କରାହେବ, କିନ୍ତୁ ଆମେ ବର୍ତ୍ତମାନ ଆଗେ ଖାଇଦେବୁ, ଟେଷ୍ଟ କେମିତି ହେଇଛି ଦେଖିବା ଟିକିଏ। ଚାଖିକି କୁହ, ମୁଁ ତ ରେଟିଂ ଦେବିନି, କିନ୍ତୁ ଲୋପାମୁଦ୍ରା ରେଟିଂ ଫେଟିଂ କିଛି ଦେବା ଦରକାର ନାହିଁ, ଖାଲି ଟେଷ୍ଟଟା କେମିତି ହେଇଛି ଲୋପାମୁଦ୍ରା କହିବି, ହଁ ପକେଇ ଖାଅ। ତ ମୁଁ ତ କ୍ୟାମେରା ଧରିଛି, ମୁଁ ତ ଖାଇପାରିବିନି ନା, ସେଥିପାଇଁ ଲୋପାମୁଦ୍ରା କହିବା ଛତୁଟା କେମିତି ହେଇଛି, ସବୁ ଜିନିଷ କେମିତି ହେଇଛି ଖାଲି କହିବି, କାରଣ ଏତେ ଟଙ୍କା ଦେଇ ଶହେ ଟଙ୍କା ଦେଇ ପୁରା ଛତୁ ନେଇକି ଆସିଛି, କ'ଣ ଟଙ୍କା ନୁହେଁ, ଶହେ ଟଙ୍କା ଦେଇ ଛତୁ ନେଇକି ଆସିଛି,
ସବୁ ଜିନିଷ ବଢିଆ ହେଇଛି ମୋ ପାଟିରୁ ପୁରା ଲାଳ ବଢି ଗଲା ସେ ତ ଖାଇସାରିଲେ ଆପଣମାନେ ଦେଖିବେ ମୁଁ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟ ବାଜିଗଲାଣି 3:00 ତ ଆମେ ସୋନାକୁ ଖାଇବାକୁ ଦେବା ସୋନା ଗଲା ଦେଖିପାରୁଛୁ ସେଥିଲାଗି ସେ ଫ୍ରୁଟ୍ସ କିଛି ଆଣିଛି ଆଉ ଗାଜର ବିଟ୍ ଏସବୁ ଜିନିଷ ଆସିଛି ଆଉ ସେଓ ଅଙ୍ଗୁର ବି ଆସିଛି ତା ସହିତ ତାକୁ ଅଳ୍ପ ଅଳ୍ପ ସବୁଥିରେ ଦିଆ ହେବ ଟିକେ ଦେଖିପାରୁଥିବେ ଲୋକଙ୍କର କାଟିକି ତାକୁ ପିସ୍ ପିସ୍ କରି ଛୋଟ ଛୋଟ କରି ଦେବେ ତାକୁ ସକାଳେ ଦେଇଥିଲା ସୋଲା ମୁଗ ଆଉ ଭାତ ବି ଦେଇଥିଲୁ ସବୁ ଜିନିଷ ଦିଆ ହେଇଥିଲା କିନ୍ତୁ ସେ ଖାଇନି କିନ୍ତୁ ଏବେ ଦେଖିବା ଫ୍ରୁଟ୍ସଟା ଦିଆ ହେବ ସେ ଖାଉଛନ୍ତି ଏଇଟା ହେଉଛି ବିଟ୍ ବିଟ୍ ତା'ର ପ୍ରିୟ ପଡ଼େ ଅଳ୍ପ ଟିକେ ନେଇ ନାହିଁ ସବୁ ଟିକେ ଦେଇ କାହିଁକି ନା ଖାଉନି ନଷ୍ଟ ହେଉଛି ନା ସେ କହିଲେ ଆମେ 2-3 ଦେବା ତା 2-3 ଦେବାକୁ ପଡ଼ିବ ସକାଳୁ ଥରେ ଆଉ ରାତିରେ ମାନେ 3 ବେଳ ଥରେ ଦେଇଦେଲେ ତା ଖାଇବା ହେଇଯିବ ମୁଁ ଗୋଟେ କ'ଣ ଖାଉଛି ଚଢ଼େଇ ପେଟ ଏତିକି ଟିକେ ଖାଇବା କଥା କିନ୍ତୁ ଫିର୍ ବି ଆମେ ଦେବା ଖାଇବାକୁ ଦେବା କାରଣ ତା ପାଖରେ ଆଭେଲେବୁଲ୍ ରହିବା କଥା ନାଇଁ କି ଖାଦ୍ୟ ଆଭେଲେବୁଲ୍ ରହିବା କଥା ସେ ହେଉଛି ସକାଳୁ ଯାଇ ଖାଏ କାରଣ ଏଇ ଛୁଆ ଚଢ଼େଇ ନୁହେଁ ଯେ ତାଙ୍କୁ ପୁରା ଚୋରିକି ଦେବାକୁ ପଡ଼ିବ ବଜିଜି ହୁଅନ୍ତୁ କି ଲବାଡ଼ ହୁଅନ୍ତୁ ସେମାନେ କ'ଣ ସେମାନଙ୍କର ଦାନା ହେଉଛି ମୁଖ୍ୟ କିନ୍ତୁ ତାଙ୍କର ଦାନା ମୁଖ୍ୟ ନୁହେଁ ମାନେ ସବୁ କିଛି ଖାଇବେ ଆଉ ଏମାନେ ଷ୍ଟ୍ରଙ୍ଗ୍ ଚଢ଼େଇ ନା ଟିକେ ତ ଦେଖିପାରୁଥିବେ ବିଟ୍ ଦିଆହେଇଗଲା ତା'ପରେ ଗାଜର ଦେଇଦେବେ ଗାଜର ସେତିକି ହେଇଯିବ ଦେଖିପାରୁଥିବେ ଗାଜର ଦେଇଦେଲେ ତା'ପରେ ସେଓ ଟିକେ ଦିଆହେଇଯିବ ତା'ପରେ ଆଉ କ'ଣ ତା'ପରେ ଅଙ୍ଗୁର ଟିକେ ଦିଆହେଇଯିବ ବେଦନା ଆସିବି ବେଦନା ଖାଲି ସେଓ ଖାଲି ସେଓ ଦିଆହେବ ସବୁ ଭେଜିଟେବୁଲ୍ ଖାଇବ ସବୁ ଫ୍ରୁଟ୍ସ ବି ଖାଇବ ଆଉ ଭାତ ବି ଦେଇଛୁ ଆମେ ଭାତ ଖାଇଥିଲା ଟିକେ ଲଙ୍କା ବି ଖାଉଛି ମାନେ ସବୁ ପନିପରିବା ଖାଇବ ତ ଗାଜର ବିଟ୍ ବର୍ତ୍ତମାନ ପାଇଁ ରେଡ଼ି ଦେଖିପାରୁଥିବେ ଗାଜର ବିଟ୍ ବର୍ତ୍ତମାନ ପାଇଁ ରେଡ଼ି ଖାଲି ରେଡ଼ି ଦିଆହେବ ସେଉଟା ଆଉ ଅଙ୍ଗୁରଟା ଦେଖିପାରୁଥିବେ ବର୍ତ୍ତମାନ କଥା ଚାଲିଛି ସେଉରୁ ବି ଟିକେ ନାଗୁରୁ ଦିଆହେବ ତାକୁ ଖାଇଲା ବେଳେ ମୁଁ କାଟିକୁଟି ସାରେ ଲୋକମାନଙ୍କର କାଟିକୁଟି ସାରେ ତାକୁ ଖାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖାଉଛି ଫ୍ରେଣ୍ଡସ୍ ଆମର ବର୍ତ୍ତମାନ ଦେଖିପାରୁଥିବେ ଏଠି କଟା ସରିଯାଇଛି ବି ସବୁ ଜିନିଷ କଟା ସରିଯାଇଛି ସେଉ ଗୋଳେଇ ଦେଇଦେବ ତମର ଜିନିଷ ତାକୁ ପୁରା ଗୋଳେଇ ଦିଆହେଲା ଆଉ ଏତିକି ଟିକେ ଦିଆହେଇଛି ଦେଖିପାରୁଥିବେ ତାକୁ ଦିଆହେବ ବର୍ତ୍ତମାନ ସେ ଦେଖିବା ଖାଉଛି ନାହିଁ ଆଉ ଲୋକମାନଙ୍କର ବି ଖାଇ ଦେଇଛୁ ତା ସହିତ ଆମେ ବି ଖାଇବୁ ଫ୍ରୁଟ୍ସ ଆଉ ତା ଦେଖା ଦେଖିବୁ ଦେଖିପାରୁଥିବେ ତା ଦିଆହେଇଗଲା ଫ୍ରୁଟ୍ସ ସେ ତା ସାଙ୍ଗେ ଫ୍ରୁଟ୍ସ ଖାଇବା କଥା ଦେଖିପାରୁଥିବେ ଦଉ ଦଉ ଯାଇ ସେଠି ବସିବ ଦେଖିପାରୁଥିବେ ସେ ଖାଇଲେ ଆରମ୍ଭ କରିସାରିଲେଣି ତା'ର ପ୍ରିୟ ନା ସେଥିଲାଗି ଆରମ୍ଭ କରିସାରି ଟିକେ ଟିକେ ଖାଇବ ଖାଉନୁ ଗାଈ ବି ଖାଇଲେଣି ଦେଖିପାରୁଥିବେ ବି ଖାଇସାରିଲେ ତା'ର ଫ୍ରୁଟ୍ସ ହେଉଛି ପ୍ରିୟ ନାଇଁ ସେଥିଲାଗି ଫ୍ରୁଟ୍ସ ଖାଇବା ପାଇଁ ରେଡ଼ି ଫ୍ରୁଟ୍ସଟା ତା'ର ପ୍ରିୟ ଜଣା ପଡ଼ିଲା ଆଉ କିଛି ଦରକାର ନାହିଁ ସେ ଏଇ ଖାଦ୍ୟ ଖୋଜୁଛି ନାହିଁ ତ ଫ୍ରେଣ୍ଡ ସେ ଦେଖିପାରୁଥିବେ ସେ ଖାଇବା ଆରମ୍ଭ କରିସାରିଲାଣି ତାକୁ ଫ୍ରୁଟ୍ସ ଦଉ ଦେଉଛି ଖାଇଲାଣି ସେଓ ଖାଉଛି ବିଟ୍ ବି ଖାଉଛି ଗାଜର ବି ଖାଉଛି ହେଇକି ଦାନ୍ତରେ ଛଡ଼େଇ ଛଡ଼େଇ ଆପଣମାନେ ଦେଖିଦେବେ ତ ଫ୍ରେଣ୍ଡସ୍ ଆପଣ ତ ଦେଖିଲେ ଆମେ ସୋନାକୁ ଦେଇଦେଲୁ ସବୁ ଜିନିଷ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ମାନେ ଗାଜର ହେରିକା ମିଶେଇକି ଆଉ ବେଶୀ ଭିଡ଼ିଓକୁ ଲମ୍ବା କରେନି କାରଣ ମୋତେ ଏଡ଼ିଟିଂ କରିବାର ଅଛି ସେଥିପାଇଁ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି ପସନ୍ଦ ଆସିଲେ ଲାଇକ୍ ନିଶ୍ଚିତ କରିବି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବି ଦେଖା ହେବେ ନେକ୍ସଟ ବ୍ଲଗ୍ରେ ସେପର୍ଯ୍ୟନ୍ତ ଟାଟା ପାଇବେ